दिल गलती कर बैठा है। अरे बोला नहीं कि ओहो चलो चलो ଉଭୟ ଟିମ୍କୁ ଅନୁରୋଧ କରାଯାଉଛି। ଗୋଟେ ନିୟମଟା ଅଛି, ବର୍ତ୍ତମାନ ଶୁଣି ଶୁଣିବେ ଆଉ ସେ ନିୟମ ଅନୁସାରେ ଖେଳିବେ। ମଦେଗା ଏକ, ଇନ୍ଦ୍ରାବତୀ ଦୁଇ, ମଦେଗା ଏକ, ଇନ୍ଦ୍ରାବତୀ ଦୁଇ। ଇନ୍ଦ୍ରାବତୀ ଦୁଇ, ମଦେଗା ଏକ, ଇନ୍ଦ୍ରାବତୀ ସାଇଡ୍ ନେଇଛନ୍ତି। ଇନ୍ଦ୍ରାବତୀ ଦୁଇ, ମଦେଗା ଏକ, ଇନ୍ଦ୍ରାବତୀ ଏବଂ ମଦେଗା ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି। ଆଉ ଦେଖିବା କିଏ ବିଜୟୀ ହେଉଛନ୍ତି। ନୋ ଟ୍ରାଏଲ ଷ୍ଟାର୍ଟ, ରିଅଲ ଷ୍ଟାର୍ଟ। ବର୍ତ୍ତମାନ ଇନ୍ଦ୍ରାବତୀ ଖେଳ ଖାତା ଖୋଲିଛନ୍ତି ଆଉ ଇନ୍ଦ୍ରାବତୀର ଏକ, ମନ୍ଦେଗାର ଶୂନ, ଇନ୍ଦ୍ରାବତୀ ଏକ, ମନ୍ଦେଗା ଶୂନ। ବର୍ତ୍ତମାନ ଇନ୍ଦ୍ରାବତୀ ଦୁଇ, ମଦେଗା ଶୂନ, ଇନ୍ଦ୍ରାବତୀ ଟୁ, ମଦେଗା ଜିରୋ। ଏକ ନମ୍ବର।
इंद्रावती 2 मंदेगा 0